ବବିତା ପାତ୍ର ବିଜେପି ନେତ୍ରୀ ବବିତା ମ୍ୟାଡ଼ମ୍ ଆପଣଙ୍କ ଅଞ୍ଚଳରେ ଏମିତି ହେଉଛି କି ଯେ ସାହୁକାର ଭୂମିକାରେ ଏସ୍ଏଚଜି ଗ୍ରୁପର ମହିଳାମାନେ ଅବତୀର୍ଣ୍ଣ ହେଉଛନ୍ତି ଆଉ ଗାଁ ଗାଁରେ ଲୋକଙ୍କୁ ଠକୁଛନ୍ତି ନା ବାଣପୁର ଯେଉଁ ଅଭିଯୋଗ ଆସିଛି ଇଏ କେବଳ ଗୋଟିଏ ମାତ୍ର ଘଟଣା ନା ଏମିତି ଘଟଣା ସବୁଆଡ଼େ ହେଉଛି ଦେଖନ୍ତୁ ଆମର ମୁଁ ପ୍ରଥମେ କହିବାକୁ ଚାହୁଁଛି ଯେ ଆମର ଯେଉଁ ଏସ୍ଏଚଜି ଗ୍ରୁପ ଯେଉଁ ଉଦ୍ଦେଶ୍ୟ ନେଇକି ତିଆରି ହୋଇଥିଲା ବା ଏଇ ଏସ୍ଏଚଜି ଗ୍ରୁପକୁ କରିବା ପାଇଁ ସରକାର ବା କେନ୍ଦ୍ର ସରକାର ଯେତେବେଳେ ବାଜପେୟୀଙ୍କ ସରକାର ଥିଲା ସେତେବେଳେ ଏସ୍ଏଚଜି ଗ୍ରୁପ ତିଆରି କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଏବଂ ମହିଳାମାନଙ୍କର ଆର୍ଥିକ ତଥା ତାଙ୍କର ଅର୍ଥନୈତିକ ତାଙ୍କ ମହିଳାମାନଙ୍କ ଅର୍ଥନୈତିକ ଉନ୍ନତି ପାଇଁ ବା ସେମାନଙ୍କର ବିକାଶ ପାଇଁ ଏହି ଏସ୍ଏଚଜି ଗ୍ରୁପ ତିଆରି ହୋଇଥିଲା କିନ୍ତୁ କାଳକ୍ରମେ ଆମର ଯେଉଁ ରାଜ୍ୟ ସରକାର ଯେଉଁଭଳି ଭାବରେ ଏସ୍ଏଚ୍ଜି ଗ୍ରୁପ୍ ମାନଙ୍କୁ ପରିଚାଳନା କରୁଛନ୍ତି ମୁଁ ଶୁଣୁଥିଲି କିଛି ସମୟ ପୂର୍ବରୁ ଭାଇ କହୁଥିଲେ ସେମାନେ କାହିଁକି ସାହୁକାର ନ କହିବେ ସରକାର ଯେଉଁଭଳି ଭାବରେ ଏସ୍ଏଚଜି ଗ୍ରୁପ ମାନଙ୍କୁ ଇଲେକ୍ସନ ସମୟରେ କିଛି କିଛି ଅର୍ଥ ରାଶି ଯୋଗାଇ ଦେଇକି ତାଙ୍କର ଇଲେକ୍ସନରେ ସେମାନଙ୍କୁ ଲଗଉଛନ୍ତି ନିର୍ବାଚନ ପ୍ରଚାର ସେମାନଙ୍କୁ ନିୟୋଜିତ କରୁଛନ୍ତି ତାହେଲେ ସେମାନେ ସାହୁକାର କାହିଁକି ନ ହେବେ ଏବଂ ବହୁତ ଗୁଡ଼ିଏ ଏସ୍ଏଚଜି ଗ୍ରୁପ ଅଛନ୍ତି ଯେଉଁମାନେ ପ୍ରକୃତରେ କାମ କରୁଛନ୍ତି ସେମାନଙ୍କୁ କିଛି ଟଙ୍କା ଦିଆଯାଉନି ଋଣ ଦିଆଯାଉନି ଯେଉଁ ଏସ୍ଏଚଜି ଗ୍ରୁପ ସରକାର ଏଇ ବିଜେଡ଼ି ସରକାରଙ୍କ ଦ୍ଵାରା ପ୍ରାୟୋଜିତ ଏସ୍ଏଚ୍ଜି ଗ୍ରୁପର୍ଥ ମିନତି ମ୍ୟାଡ଼ାମଙ୍କର ଦୁଃଖ କଥା ଶୁଣନ୍ତୁ ଯେଉଁ ସାହୁକାର ଭୂମିକାରେ ଅବତୀର୍ଣ୍ଣ ହେଉଛନ୍ତି ସେଇ ଗାଁର ଏସ୍ଏଚଜି କେମିତି ଶୋଷଣ କରିଛନ୍ତି